ଧର୍ମଶାସ୍ତ୍ର ଅନୁସାରେ ଧରାପୃଷ୍ଠରେ ଥିବା ପ୍ରତିଟି ପ୍ରାଣୀ ବା ଜୀବର ଭାଗ୍ୟ, କର୍ମ ଏବଂ ଜୀବନର ସୀମା ଆଗରୁ, ଅର୍ଥାତ୍ ତାର ଜନ୍ମ ହେବା ପୂର୍ବରୁ ସ୍ପଷ୍ଟ କରାଯାଇଥାଏ। ତେବେ କ'ଣ ଏହି ତଥ୍ୟ ସତ୍ୟ ଅଟେ? ଯଦି ସତ୍ୟ, ମନୁଷ୍ୟର ଭାଗ୍ୟ, କର୍ମ ଏବଂ ତାର ଆୟୁ ମଧ୍ୟ ତାର ଜନ୍ମ ହେବା ଆଗରୁ ନିର୍ଦ୍ଧାରିତ କରାଯାଇଥାଏ। ପରନ୍ତୁ ଅନେକ ଲୋକ ଏହି ତଥ୍ୟକୁ ମିଥ୍ୟା ବୋଲି କହିଥାନ୍ତି। ସେମାନଙ୍କର ମତ ଅନୁଯାୟୀ, ଯେପରି କର୍ମ କରିବ ସେପରି ଫଳ ପାଇବ। ଯଦି ତୁମେ ପ୍ରାରମ୍ଭରୁ ଭଲ କର୍ମ କରିବ, ଭଲ କରି ବିଦ୍ୟା ଅଧ୍ୟୟନ କରିବ, ତେବେ ତୁମେ ନିଶ୍ଚିତ ଭଲ ଜୀବନଶୈଳୀ କାଟିବା ସହ ତୁମର ସାରା ଜୀବନ ସୁଖରେ କଟିବ। ତେବେ ଦର୍ଶକ ବନ୍ଧୁ, ଏହା ତ ସେହି ତଥ୍ୟକୁ ଦର୍ଶାଉଛି ଯାହା ଶାସ୍ତ୍ରରେ ବର୍ଣ୍ଣିତ ଅଛି। କର୍ମ ଯେପରି, ଫଳ ସେପରି। ସେଥିପାଇଁ ଯେପରି କର୍ମ ଆମେ ଏହି ଜନ୍ମରେ କରିଥାଉ, ସେପରି ଫଳ ଆମକୁ ଏହି ଜନ୍ମ ସହ ଆସନ୍ତା ଜନ୍ମରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ, ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା, କ'ଣ ସତରେ ମନୁଷ୍ୟର ଭାଗ୍ୟ ତାର ଜନ୍ମ ପୂର୍ବରୁ ଲେଖା ହୋଇଥାଏ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁରଭି ସ୍ୱାଗତ କରୁଛି ଆପଣଙ୍କୁ ଆମ ପ୍ରଭୁପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ। ହିନ୍ଦୁ ଧର୍ମଶାସ୍ତ୍ର ଅନୁଯାୟୀ କଂସର ବଧ ବିଷୟରେ ଆଗରୁ ଆକାଶବାଣୀ ହୋଇଥିଲା ଯେ ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ କଂସର ବଧ କରିବ। ପରନ୍ତୁ କଂସ ଏହା ଭାବିଥିଲା, ଦେବକୀଙ୍କ ଅଷ୍ଟମ ଗର୍ଭର ସନ୍ତାନ ଜନ୍ମ ହୋଇ ମୋତେ ମାରିବ ଯଦି, ମୁଁ ଦେବକୀଙ୍କୁ ମା ହେବାକୁ ଦେବି ନାହିଁ। ଏହା ଭାବି କଂସ ଦେବକୀଙ୍କ ସ୍ୱାମୀକୁ ମାରିବାକୁ ଯାଉଥିଲା। ହେଲେ ଦେବକୀଙ୍କ ଅନୁରୋଧରେ କଂସ ସେମାନଙ୍କୁ ନ ମାରି ଦୁଇ ଜଣଙ୍କୁ ତା କାରାଗାରରେ ବନ୍ଦୀ କରି ରଖିଥିଲା। କିନ୍ତୁ ସେ ସର୍ତ୍ତ ରଖିଥିଲା ଯେ ଦେବକୀଙ୍କ ଗର୍ଭରୁ ଜନ୍ମ ହୋଇଥିବା ସମସ୍ତ ସନ୍ତାନକୁ ତା ହାତରେ ଦେବାକୁ। ଏହିପରି ଭାବେ ଦେବକୀଙ୍କ ସପ୍ତମ ସନ୍ତାନ ହେବାର କିଛି କ୍ଷଣ ଭିତରେ କଂସ ତାଙ୍କୁ ମାରି ଦେଉଥିଲା। ହେଲେ ଯେତେବେଳେ ଦେବକୀଙ୍କ ଅଷ୍ଟମ ସନ୍ତାନର ଜନ୍ମ ହୋଇଥିଲା, ଭବିଷ୍ୟବାଣୀ ଅନୁଯାୟୀ କଂସ ତାହାର ବଧ କରିନପାରି ସ୍ୱୟଂ ତାଙ୍କ ହାତରେ ମୃତ୍ୟୁବରଣ କରିଥିଲା ଏବଂ ଏହା ସହ ତା ମୃତ୍ୟୁ ପାଇଁ ହୋଇଥିବା ଭବିଷ୍ୟବାଣୀ ମଧ୍ୟ ସତ୍ୟ ହୋଇଥିଲା। କୁହାଯାଏ, କଂସର ଜନ୍ମ ସମୟରେ ତାର ମୃତ୍ୟୁର ତିଥି ସ୍ଥିର ହୋଇଥିଲା। ସେଥିପାଇଁ ଶାସ୍ତ୍ର କହୁଅଛି, ସମସ୍ତ ମନୁଷ୍ୟର ଭାଗ୍ୟ ତାର ଜନ୍ମ ହେବା ପୂର୍ବରୁ ଲେଖାଯାଇଥାଏ। ଯେପରି ତାର ଜନ୍ମ କେଉଁଠାରେ ହେବ, କେଉଁ କୂଳରେ ହେବ, ତାର ଜୀବନକାଳ କିପରି କଟିବ। ଦର୍ଶକ ବନ୍ଧୁ, ଏହାକୁ କୁହାଯାଏ ବିଧିର ବିଧାନ। ଏହାକୁ ଆପଣ ଯେତେ ଚାହିଁଲେ ମଧ୍ୟ ବଦଳାଇ ପାରିବେ ନାହିଁ। ଆମର ହିନ୍ଦୁ ଧର୍ମରେ ଯୁଗ ଯୁଗରୁ ଏପରି ଅନେକ ଭବିଷ୍ୟବାଣୀ ହୋଇଅଛି। ଅନେକଙ୍କର ଭାଗ୍ୟ, ତାର କର୍ମ ଏବଂ ମୃତ୍ୟୁ ଆଗରୁ ନିଶ୍ଚିତ କରାଯାଇଅଛି। ଉଦାହରଣରେ ଯେପରି ତ୍ରେତୟା ଯୁଗରେ ରାବଣର ବଧ କଥା ପ୍ରଭୁ ରାମଙ୍କ ଜନ୍ମ ପୂର୍ବରୁ ନିଶ୍ଚିତ କରାଯାଇଥିଲା। ଯଦି ପ୍ରଭୁ ରାମଚନ୍ଦ୍ର 14 ବର୍ଷ ବନବାସ ନ ଯାଇଥାନ୍ତେ, ତେବେ କ'ଣ ରାବଣର ବଧ ହୋଇପାରିଥାନ୍ତା? ତେଣୁ ତାହା ବିଧିର ବିଧାନ ଥିଲା। ସ୍ୱୟଂ ଭଗବାନ ମଧ୍ୟ ବିଧିର ବିଧାନକୁ କାଟିପାରି ନଥାନ୍ତି। ତେଣୁ ସବୁ ପ୍ରାଣୀର ଭାଗ୍ୟ ଆଗରୁ ଲେଖାଯାଇଅଛି। ପରନ୍ତୁ ଏହା ମଧ୍ୟ କହିବା ମିଥ୍ୟା ନୁହେଁ ଯେ ଆପଣଙ୍କ କର୍ମ ଆପଣଙ୍କ ଭାଗ୍ୟ ନିଶ୍ଚିତ କରିଥାଏ। ଯଦି ଆପଣ ଭଲ ଏବଂ ପୁଣ୍ୟକର୍ମ କରୁଛନ୍ତି, ତେବେ ଆପଣଙ୍କ ସହ ସର୍ବଦା ଭଲ ଘଟଣା ଘଟିବ। ଯଦି ଆପଣ ଜୀବନ କାଳରେ ଖରାପ କାମ କରିବା ସହ ଅନ୍ୟକୁ କଷ୍ଟ ପହଞ୍ଚାଇଛନ୍ତି, ତେବେ ଆପଣଙ୍କୁ ମଧ୍ୟ ତା'ର କୁପ୍ରଭାବ ଏହି ଜନ୍ମରେ ଭୋଗିବାକୁ ପଡ଼ିପାରେ। ତେଣୁ ସର୍ବଦା ଆମର ଧର୍ମଶାସ୍ତ୍ରରେ ଭଲ କର୍ମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କାରଣ ଭକ୍ତିର ମାର୍ଗ ହିଁ ଏକମାତ୍ର ରାସ୍ତା, ଯାହା ଆମକୁ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର କରିବ ଏବଂ ପରମଧାମ ଲାଭ କରିବାର ବାଟ ଦେଖାଇବ। ଜୀବନ କାଳରେ ଆପଣଙ୍କ ରାସ୍ତାରେ ଆପଣଙ୍କୁ କିଭଳି ଫଳ ମିଳିବ, ତାହା ଆପଣଙ୍କର କର୍ମ ହିଁ ନିର୍ଦ୍ଧାରିତ କରିଥାଏ। ଆଉ ଏକ ଉଦାହରଣ, ଯେପରି ତ୍ରେତୟା ଯୁଗରେ ବାହୁବଳୀ ବାଳି ନିଜର ବଳ ଏବଂ ଦୁଷ୍ଟତା ଯୋଗୁଁ ତାର ଭାଇର ରାଜଶାସନ ଛଡ଼େଇ ନେଇଥିଲା, ପ୍ରଭୁ ରାମ ତାର ବଧ ନିଜକୁ ଗୋପନୀୟ ରଖି ଛଳରେ କରିଥିଲେ। ତେଣୁ ରାମଚନ୍ଦ୍ର ତାଙ୍କର ପାପକୁ ନାଶ କରିବା ପାଇଁ ମୃତ୍ୟୁଶଯ୍ୟାରେ ପଡ଼ିଥିବା ବାଳିକୁ କହିଥିଲେ, "ଆର ଜନ୍ମରେ ତୁମ ହାତରେ ମୋର ପ୍ରାଣ ଯିବ।" ତେଣୁ ଦ୍ୱାପର ଯୁଗରେ ପ୍ରଭୁ ରାମ କୃଷ୍ଣ ଏବଂ ବାଳି ଜରାଶବର ହୋଇ ଜନ୍ମ ନେଇଥିଲେ। ଭବିଷ୍ୟବାଣୀ ଏବଂ ଭାଗ୍ୟ ଅନୁଯାୟୀ ଅଜାଣତରେ ଜରା ହାତରୁ ପ୍ରଭୁଙ୍କର ଶେଷ ନିଶ୍ୱାସ ଯାଇଥିଲା। ସେହିଭଳି କଳିଯୁଗର ଭବିଷ୍ୟବାଣୀ ଯାହା ହୋଇଅଛି କି ଭଗବାନ କଳ୍କି ଅବତାର ନେବେ ଏବଂ ସମସ୍ତ ପାପୀମାନଙ୍କର ନାଶ କରିବେ, ଏହା ମଧ୍ୟ ସତ୍ୟ ହୋଇପାରେ। ତେଣୁ କଳିକାଳରେ ସମସ୍ତ ପ୍ରାଣୀଙ୍କୁ ସତ୍ମାର୍ଗରେ ଚାଲିବା ଉଚିତ ଏବଂ ସଠିକ୍ କର୍ମ କରି ନିଜକୁ ଭଗବାନଙ୍କ ପ୍ରିୟ କରିବା ଉଚିତ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରି ଆମ ପ୍ରଭୁପାଦେ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଧନ୍ୟବାଦ।